ବିଜେପିର ଜନ ଆଶୀର୍ବାଦ ଯାତ୍ରାର ତୃତୀୟ ଦିନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଗସ୍ତ ଭାଇରାଲ ସହ ଲୋକଙ୍କ ଭିତରେ ଲୋକପ୍ରିୟ ହେଉଛି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆକ୍ଟିଭିଟି। ଚା ପିଇବା, ଅନଲାଇନ୍ରେ ପେମେଣ୍ଟ ଦେବା, ମକା ଖାଇବା, ଶାବର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ। କୋରାପୁଟ ଲକ୍ଷ୍ମୀପୁର ଆଦିବାସୀଙ୍କ ସହ ପାଦରେ ପାଦ ଥାପି ନାଚିବା, ଟ୍ରେନ୍ରେ ସାଧାରଣ ନାଗରିକଙ୍କ ପରି ଯାତ୍ରା ସହ ସୁବିଧା ଅସୁବିଧା ବୁଝିବା, ଏସବୁ ଭିଜୁଆଲ ସୋସିଆଲ ମିଡିଆରେ ଲୋକପ୍ରିୟ ହେବାରେ ଲାଗିଛି। ତୃତୀୟ ଦିନରେ ଆରମ୍ଭ ହୋଇଥିଲା ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମହାପ୍ରଭୁଙ୍କ ଦର୍ଶନରୁ। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ଥେରୁଭଲି ଗୁଣପୁର ରେଲୱେ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା କରିଥିଲେ। ଅବସର ନେଇଥିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଉମାକାନ୍ତ ଦାସଙ୍କୁ ଭେଟିଥିଲେ। କୋରାପୁଟରୁ ନବରଙ୍ଗପୁର ଯିବା ରାସ୍ତାରେ ଶୋଭାଯାତ୍ରାରେ ଦଳୀୟ କର୍ମୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କୋରାପୁଟର ସାମଗ୍ରୀକୁ ବିଶ୍ୱରେ ପରିଚିତ କରିବାକୁ ଦେଇଥିଲେ ଆଶ୍ୱାସନା। ଅନ୍ଡିଭାଇଡେଡ୍ କୋରାପୁଟ ଏତେ ସୁନ୍ଦର, ମୁଁ ତ ଫର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଜାଗାଟା ଦେଖିଲି ଯେ ସ୍ୱିଜରଲ୍ୟାଣ୍ଡ ଆଉ ଲୋକ କାହିଁକି ଯିବେ, ସ୍ୱିଜରଲ୍ୟାଣ୍ଡ ଯିବା ଦରକାର। ନିଶ୍ଚିତ ଭାବେ ଟୁରିଜମ୍ ଡେଭଲପମେଣ୍ଟ ପାଇଁ ରେଲୱେର ଯାହା କିଛି ଏଥିରେ ଯୋଗଦାନ ରହିବ ନିଶ୍ଚୟ କରିବା। ପ୍ଲସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଜିକାଲିର ଯୁବକମାନେ ସମସ୍ତେ ଡିପେଣ୍ଡେଣ୍ଟ ହେଉଛନ୍ତି କନେକ୍ଟିଭିଟି ଉପରେ, କନେକ୍ଟିଭିଟି ବହୁତ, ଆମେ ଏଥିରେ କାମ କରିବା ଆଜି। ସେପଟେ ମାଲକାନଗିରି ପୋଷ୍ଟ ଅଫିସରେ ଦୁର୍ନୀତି ମାମଲା, ସୂଚନା ପ୍ରଯୁକ୍ତି ତଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଡ଼ା ନିର୍ଦ୍ଦେଶ, ଜୟପୁର ସଦର ଡିଭିଜନର ଏସ୍ଏସ୍ପିଙ୍କୁ ଦେଲେ ନିର୍ଦ୍ଦେଶ, 30 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ କହିଲେ, ସମୟ ସୀମାରେ ରିପୋର୍ଟ ନଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଗତକାଲି କୋରାପୁଟରେ ଗୋଟେ ଜିନିଷଟା ଜଣାପଡ଼ିଥିଲା, କହିଥିଲେ ଯେ ଏଠି କ'ଣ ପୋଷ୍ଟ ଅଫିସରେ ଗୋଟେ ଇଏ ହେଇଥିଲା, ତ ସେଥିପାଇଁ ଅଫିସରମାନଙ୍କୁ ଆଜି ମୁଁ ତାଗିଦ କରିଛି ଯେ ୱିଦିନ୍ 30 ଡେଜ୍ ଯେମିତି ଇନକ୍ୱାରି କରିକି ଦିଅନ୍ତୁ। ଲୋକଙ୍କର ଟ୍ରଷ୍ଟ, ଲୋକଙ୍କର ଯାହା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଉପରେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟଟା ଭଲ କରି ମେଣ୍ଟେନ ହଉ। ନବରଙ୍ଗପୁରରେ ବି ପାରମ୍ପରିକ ନାଚ ଦ୍ୱାରା ମନ୍ତ୍ରୀଙ୍କୁ ମିଳିଥିଲା ଜୋରଦାର ସ୍ୱାଗତ, ମହିମା ଅଲଖ ସାଧୁଙ୍କ ଆଶୀର୍ବାଦ ନେବା ସହ ଶହୀଦ ଲକ୍ଷ୍ମଣ ନାୟକ, ମହାତ୍ମା ଗାନ୍ଧୀ ଏବଂ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପାପଡ଼ାହାଣ୍ଡିସ୍ଥିତ ଶହୀଦ ପୀଠରେ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ନବରଙ୍ଗପୁରଠାରେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କ ଗହଣରେ ମକାର ମଜା ବି ନେଇଥିଲେ କେନ୍ଦ୍ରମନ୍ତ୍ରୀ। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଭିଜନ ଅଛି ସବୁ ଜାଗାରେ ରେଳ ପହଞ୍ଚୁ, ସେଥିରେ ନବରଙ୍ଗପୁର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନିଶ୍ଚିତ ଭାବେ ନବରଙ୍ଗପୁରକୁ ରେଳ ଆଣିବା ପାଇଁ କାମ କରିବା। ଜନ ଆଶୀର୍ବାଦକ ତୃତୀୟ ଦିନରେ କେନ୍ଦ୍ରମନ୍ତ୍ରୀ କହିଥିଲେ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱରେ ଦେଶ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଆଡ଼କୁ ଗତି କରୁଛି। ଓଡ଼ିଶା ଉପାନ୍ତ ଅଞ୍ଚଳକୁ ଦ୍ରୁତ ବିକାଶଶୀଳ କରିବା ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବ୍ୟୁରୋ ଇନପୁଟ୍ ସହ ନବରଙ୍ଗପୁରରୁ ସୁମିତ ଘଣ୍ଟ ଓ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।